Hello everyone, welcome to my channel. ତ ଶୀତ ଦିନ ଆସିଲାଣି, ମାର୍କେଟରେ ବହୁତ ସାରା ପରିବା ବି ମିଳିଲାଣି। ସେଇଥିପାଇଁ ଭାବିଲି ଆଜି ବିରିୟାନୀ ବନେଇବା ପାଇଁ। ତ ବିରିୟାନୀ ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ସବୁ ପରିବାକୁ ବଡ଼ ବଡ଼ ସାଇଜ୍ର କାଟି ଦେଇଥିଲି। ଫୁଲକୋବି, ଆଳୁ, ଗାଜର, ତା ସହିତ କ୍ୟାପ୍ସିକମ୍ ଆଉ ପିଆଜ। ପିଆଜକୁ ଏଇଠି ସ୍ଲାଇସ୍ କରି ପତଲା ପତଲା କରି କାଟିବେ। ତା ସହିତ ଏଇଠି ମୁଁ ନେଇଯାଇଛି ମସରୁମ୍। ତ ପ୍ରଥମେ ବିରିୟାନୀ ବନେଇବା ପାଇଁ ରାଇସ୍କୁ ପ୍ରସ୍ତୁତ କରିବା। ଏଇଠି ମୁଁ ଛୋଟ ଦାନା ବାଲା ଜିରା ରାଇସ୍ ନେଇଛି। ଆପଣ ଚାହିଁଲେ ବିରିୟାନୀ ରାଇସ୍କୁ ମଧ୍ୟ ୟୁଜ୍ କରିପାରିବେ। ରାଇସ୍କୁ ଏଠି ଭଲରେ ଦୁଇ ତିନି ଥର ଭଲସେ ପାଣିରେ ଧୋଇଦେଲା ପରେ ଆଉ ସଫା ପାଣି ଦେଇ ବତୁରିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏଇଠି ମୁଁ ଗୋଟିଏ ବଡ଼ ଡେକ୍ଚିରେ ପାଣି ନେଇଛି। ତା ଗୋଟା ମସଲା, ଗୋଟେ ଚାମଚ ଜିରା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏସବୁକୁ ଦେଇ ପାଣି ଫୁଟିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ମସଲା ପ୍ରିପାରେସନ୍ କରିଦେବା। ତ ଏଇଠି ସବୁ ପରିବାକୁ ଗୋଟେ ବଡ଼ ଡେକ୍ଚିରେ ନେଇଯାଇଛି। କଞ୍ଚା ଲଙ୍କା ଆମେ ସବୁ ୟୁଜ୍ କରିବାନି, ଦୁଇରୁ ତିନିଟି କଞ୍ଚା ଲଙ୍କା ମ୍ୟାରିନେସନ୍ରେ ପକାଇବା। ଏବେ ଗୋଟେ ଚାମଚ ହଳଦୀ, ଅଧ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ବିରିୟାନୀ ମସଲା ଆଉ ଏଇଠି ମୁଁ ମସରୁମ୍କୁ ବି ଦେଇ ଦେଉଛି। ଆପଣ ଯଦି ଚାହିଁବେ, ଅଲଗା ମସରୁମ୍କୁ ଫ୍ରାଏ କରିପାରିବେ। ଏଇଠି ମୁଁ ଗୋଟେ କପ୍ ଦହିକୁ ୟୁଜ୍ କରୁଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦହି ୟୁଜ୍ କରିବେ। ଏବେ ଏହାକୁ ଭଲସେ ଗୋଳେଇକି ଘୋଡ଼େଇକି ରଖିଦେବା କିଛି ସମୟ ପର୍ଯ୍ୟନ୍ତ। ଏବେ ପାଣି ଫୁଟିଗଲାଣି। ଏଥିରୁ ଆମେ ଗୋଟା ମସଲା ଗୁଡ଼ିକୁ ବାହାର କରିଦେବା, କାହିଁକିନା ଗୋଟା ଗୋଟା ମସଲା ଗୁଡ଼ିକ ବିରିୟାନୀ ଖାଇଲା ଟାଇମ୍ରେ ପାଟିରେ ବାଜିଲେ ଜମାରୁ ବି ଭଲ ଲାଗିନଥାଏ। ତ ଏବେ ଚାଉଳକୁ ଭଲସେ ଯତ୍ନର ସହିତ ପାଣିରେ ପକାଇଦେବା। ତାପରେ 2ରୁ 3 ଚାମଚ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ତେଲ ଦେଇଦେବା। ଏବେ ରାଇସ୍ ପୁରା ରେଡ଼ି ହେଇଗଲାଣି। 70% କୁକ୍ କରିକିରି ଏହାକୁ ଛାଣିକି ରଖିଦେବା। ଯେତେବେଳେ ରାଇସ୍କୁ ଆପଣ ଭାଙ୍ଗିବେ ନା, ଏମିତି ଦୁଇ ଭାଗ ହେଉଥିବା ଦରକାର, ତାହେଲେ ଯାଇ ବିରିୟାନୀ ବହୁତ ଭଲ ବନିବ। ଏବେ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଗୋଟେ ବଡ଼ ଡେକ୍ଚିରେ ତେଲ ନେଇଛି। ସେଥିରେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜ। ସେଥିରୁ ଆମେ ଅଳ୍ପ କିଛି ପିଆଜକୁ ବାହାର କରି ରଖିନେବା ଲେୟରିଂ ଟାଇମ୍ରେ ୟୁଜ୍ କରିବା ପାଇଁ। ତବେ ପିଆଜ ସହିତ ଯେଉଁ ଆମେ ଗରମ ମସଲାକୁ ବାହାର କରି ରଖିଥିଲେ, ସେଇ ଗରମ ମସଲା ସହିତ ଆଉ କିଛି ଫ୍ରେଶ୍ ଗରମ ମସଲା ଦେଇକିରି ଭାଜିବା। ତା ସହିତ କଞ୍ଚା ଲଙ୍କାକୁ ବି ଦେଇଦେବା। କଞ୍ଚା ଲଙ୍କା ଭଲସେ ଭାଜି ହୋଇଗଲା ପରେ ସେଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ପରିବାକୁ ଦେଇଦେବା। ତାପରେ ଗୋଟେ ଚାମଚ ଲୁଣ ଦେଇ ଅଦା ରସୁଣ ପେଷ୍ଟକୁ ପକାଇ ଦେଇ ଭଲସେ ଗୋଳେଇକିରି ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ମସଲାକୁ କଷିବା। ଦୁଇରୁ ତିନି ଟାଇମ୍ ଘୋଡ଼େଇ ଘୋଡ଼େଇ ଏମିତି ମସଲାକୁ କଷିବା ଦ୍ୱାରା ସବୁ ପାଣି ଶୁଖିଯିବ ଆଉ ମସଲା ବି କଷି ହୋଇଯିବ ଭଲସେ। ମସଲା କଷି ହେଇଗଲାଣି। ଏବେ ଲାଷ୍ଟରେ ଅଧ ଚାମଚ ଭଜା ଜିରା ଗୁଣ୍ଡ, ଅଧ ଚାମଚ ଗରମ ମସଲା, ଅଧ ଚାମଚ ବିରିୟାନୀ ମସଲା ଦେଇ ମସଲାକୁ ଭଲସେ ଗୋଳେଇ ଦେବା ଆଉ ମସଲାର ଅଧା ପାର୍ଟକୁ ଆମେ ବାହାର କରିଦେବା, କାହିଁକି ନା ଲେୟରିଂ ଦେଲା ଟାଇମ୍ରେ ସେଇଟା ୟୁଜ୍ ହେବ। ଏବେ ଲେୟରିଂ ପାଇଁ ପ୍ରଥମେ ଅଳ୍ପ ଟିକେ ମସଲା, ମସଲା ଉପରେ ଭାତକୁ, ରାଇସ୍କୁ ଭଲସେ ଲେୟର୍ କରି ରଖିଦେବା। ତାପରେ ଗୋଟେ ଚାମଚ ଗୁଆ ଘିଅ, ଗୁଆ ଘିଅକୁ ସ୍ପ୍ରେଡ଼୍ କରିଦେବା। ଭଜା ପିଆଜକୁ ଦେଇଦେବା। ଧନିଆ ପତ୍ର ଦେଇକିରି ଲେୟରିଂ କରିବା ପରେ ତାପରେ ମସଲାକୁ ଦେଇଦେବା। ବାହାର କରି ରଖିଥିବା ମସଲାକୁ ଦେଲା ପରେ ଆଉ ଯାହା ଭାତ ଥିବ, ତାକୁ ବି ଭଲସେ ଲେୟର୍ କରିଦେବା। ଲେୟର୍ କରିବା ପରେ ଏଇଠି ଗୋଟେ ଚାମଚ ଗୁଆ ଘିଅକୁ ପୁଣି ଥରେ ଦେଇଦେବା। ପୁଣି ଯାହା ଭଜା ପିଆଜକୁ ଦେଇଦେବା, ବିରିୟାନୀ ମସଲା, ଧନିଆ ପତ୍ର। ଆଉ ଏଇଠି ମୁଁ ବିରିୟାନୀ ଏସେନ୍ସ ଗୋଟେ ଚାମଚ ଆଉ ଫୁଡ଼୍ କଲର୍ ଦେଇଛି। ଆପଣ ଯଦି ଚାହିଁବେ, ଫୁଡ଼୍ କଲର୍କୁ ସ୍କିପ୍ କରିପାରିବେ। ଏଇଠି ଭିତରର ଷ୍ଟିମ୍ ବାହାରକୁ ନ ଯିବା ପାଇଁ ଏଇଠି ମୁଁ ଅଟା ଦେଉଛି ଚାରିପଟେ, କାହିଁକି ନା ଭଲସେ ଦମ୍ ଦେବା ପାଇଁ ଅଟାର ବ୍ୟବହାର କରିବା ଦ୍ୱାରା ଭିତରର ଷ୍ଟିମ୍ ବାହାରକୁ ବାହାରି ପାରିନଥାଏ ଆଉ ଦମ୍ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ 24ରୁ 25 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପ୍ୟାନ୍ ଉପରେ ଭଲସେ ଦମ୍ ଦେବା। ଏବେ 24ରୁ 25 ମିନିଟ୍ ହେଇଗଲାଣି। ଛୁରୀ ସାହାଯ୍ୟରେ କାଟିଦେବା ଅଟାକୁ ଆଉ ଦେଖିବା ବିରିୟାନୀ କେତେ ସୁନ୍ଦର ଦେଇଛି ଆଉ ଖିଲା ଖିଲା ବି ବନିଛି। ତ ଗୋଟେ ଥର ଏଇ ବିରିୟାନୀକୁ ଟ୍ରାଏ କରନ୍ତୁ। ଏଇଠି ମୁଁ ରାଇତା ସହିତ ବିରିୟାନୀକୁ ସର୍ଭ କରୁଛି। ଭିତରୁ ପରିବା ବହୁତ ହି ସିଝିଛି, ଖିଲା ଖିଲା ଅଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।